ଆଜି ପବିତ୍ର ଗଣେଶ ଚତୁର୍ଥୀ, ଗଣନାଥଙ୍କ ଆବାହନ ଦିନ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଏ ଗଣେଶ ପୂଜା କେତେ ହସ ଉଲ୍ଲାସରେ ବିତାଉଥିଲୁ। ବହୁତ ଖୁସି ଲାଗୁଥିଲା ସେତେବେଳେ। ଏବେ ଆଉ ସେ ମହତ୍ତ୍ୱ ନାହିଁ, କିନ୍ତୁ ସେ ପିଲାଦିନ କଥା ଏବେ ବି ମନେ ପଡ଼େ। ସ୍କୁଲରେ ଗଣେଶ ପୂଜା ହେବ ମାନେ ବହୁତ ଖୁସି ଲାଗୁଥିଲା। ତା ପୂର୍ବ ଦିନରୁ ସାଜସଜ୍ଜା, କାର୍ଡ଼ ବାଣ୍ଟିବା, ଏସବୁ କିଛି ଏକାବେଳେ ଚାଲିଥିଲା। ଆଉ କାର୍ଡ଼ ବାଣ୍ଟି ଯିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ବି ଲାଗି ରହୁଥିଲା। ବହୁତ ଖୁସି ଲାଗେ ଗଣେଶ ପୂଜା ଆସିଲେ। ତା ସାଙ୍ଗରେ ଗଣେଶ ପୂଜା ଦିନ ପାଠ ପଢ଼ିବା ଟେନସନ୍ ବି ନଥିବ। କେହି କହିବାକୁ ନଥାନ୍ତି ପାଠ ପଢ଼ିବା ପାଇଁ। ବୁଲାବୁଲି, ଖିଆପିଆ, ମଜାମସ୍ତି, ପୁଷ୍ପାଞ୍ଜଳି ଦେଇସାରିଲା ପରେ ବୁଲିବା ଆରମ୍ଭ ହେଇଯାଏ। ଆଉ ସେତେବେଳେ ତ ଏମିତି ସ୍କୁଟି କିମ୍ବା ମୋଟର ସାଇକେଲ ନଥିଲା ନା। ସେତେବେଳେ ଆମ ପାଖରେ ଗୋଟେ ଗୋଟେ ସାଇକେଲ ଥାଏ, ଆଉ ସେ ସାଇକେଲ ଧରି ବୁଲିଯିବାର ମଜା କିଛି ନିଆରା ଥିଲା। ବହୁତ ଭଲ ଲାଗେ ଯେତେବେଳକୁ ସାଙ୍ଗସାଥିମାନେ ଏକାଠି ପୂଜା ବୁଲିବାକୁ ଯାଉ। ତା ସାଙ୍ଗରେ ସେଉ ବୁନ୍ଦି ଆଉ ଭୋଗ ବି ଖିଆଯାଏ। ଆଉ ସେ ଦିନଟା ଏବେ ବି ମନେ ପଡ଼େ। ଗଣେଶ ପୂଜା ଆସିଲା ମାନେ ସାଇକେଲକୁ ଖୋଜା ପଡ଼େ, ଆଉ ଯାହାର ସାଇକେଲ ଭଲ ଥିବ ଆଉ ପଛପଟେ କ୍ୟାରିଅର୍ ବି ଲାଗିଥିବ, ଦୁଇ ଦୁଇ ତିନି ଜଣ, ତିନି ତିନି ଜଣ ଯାଇକି ବସିକି ଯାଆନ୍ତି ସେଥିରେ। ଆଉ ବୁଲିବାର ମଜା ଖୁବ୍ ନିଆରା ଥିଲା। ଏବେ ବି ମନେ ପଡ଼େ ଗଣେଶ ପୂଜା ଆସିଲେ ସେ ପିଲାଦିନକୁ, ସ୍କୁଲର ମଜା, ହସ ଖୁସି, ସାଙ୍ଗସାଥିଙ୍କ ସାଙ୍ଗରେ ବୁଲାବୁଲିର ମଜା, ସକାଳୁ ଉଠି ଫୁଲ ତୋଳିବାର ମଜା। ଏବେ ଆଉ ସେସବୁ କିଛି ମିଳୁନି। ବହୁତ ମନେ ପଡ଼େ ପିଲାଦିନ କଥା, ସ୍କୁଲ ଗଲାବେଳକୁ ଆଉ ଗଣେଶ ପୂଜା ଆସିଲେ।